ପିଲାମାନେ ଓଡ଼ିଆ ହସ୍ତାକ୍ଷର ଲିଖନ ପ୍ରଣାଳୀ ତୁମେମାନେ ମୋର ପୂର୍ବ ଭିଡ଼ିଓ ଦେଖି ଅଭ୍ୟାସ କରିବା ଆରମ୍ଭ କରିବଣି। ବର୍ତ୍ତମାନ ମୁଁ ଯେଉଁଭଳି ଲେଖୁଛି ତାହା ଭୁଲ ପ୍ରୋସେସ୍ ବା ସେହିଭଳି ଯଦି ଅକ୍ଷର ତୁମେ ଲେଖିବ ତେବେ ହସ୍ତାକ୍ଷରରେ କମ୍ ମାର୍କ ମିଳିବ। ଦେଖ ର ହ ସ ୟ ଏସବୁ ଅକ୍ଷର ତିନି ରେଖା ବାହାରକୁ ଚାଲିଯାଇଛି, ଯାହାଫଳରେ ଏହା ଭୁଲ। କିନ୍ତୁ ପ୍ରକୃତ ପକ୍ଷେ ଯଦି ଓଡ଼ିଆ ହସ୍ତାକ୍ଷର ଆମେ ଲେଖିବା ଅଭ୍ୟାସ କରିବା ତେବେ ପ୍ରତ୍ୟେକ ଅକ୍ଷର ତିନି ରେଖା ମଧ୍ୟରେ ରଖିବା ଆବଶ୍ୟକ ଏବଂ ଅକ୍ଷର ଠାରୁ ଅକ୍ଷରର ଦୂରତା ରକ୍ଷା କରିବା ନିହାତି ଆବଶ୍ୟକ। ଏବଂ ଓଡ଼ିଆ ହସ୍ତାକ୍ଷର ଲେଖିଲା ବେଳେ ବସେଇ ବସେଇ ରହି ରହି ଲେଖିବା ଦରକାର, ତେବେ ଯାଇ ଅକ୍ଷର ସୁନ୍ଦର ଦିଶିବ, ଗୋଲ ଦିଶିବ ଏବଂ ତୁମର ଅଭ୍ୟାସ ମଧ୍ୟ ଠିକ୍ ଭାବରେ ହେଇପାରିବ। ତେବେ ଆଗକୁ ଚାଲ ଦେଖିବା ଆର୍ଟିଷ୍ଟ ଅଙ୍କଲ କେଉଁଭଳି ଭାବରେ ଓଡ଼ିଆ ହସ୍ତାକ୍ଷର ଲେଖୁଛନ୍ତି। ତେବେ ଯେଉଁମାନେ ଆର୍ଟିଷ୍ଟ ଅଙ୍କଲ ଚ୍ୟାନେଲ୍ ଦେଖୁଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି ଦୟାପୂର୍ବକ ସବସ୍କ୍ରାଇବ୍ କରିନିଅ। ଆଗକୁ ଓଡ଼ିଆ, ହିନ୍ଦୀ, ଇଂରାଜୀ ଇତ୍ୟାଦି ହସ୍ତାକ୍ଷର ଲିଖନ ପ୍ରଣାଳୀ ମୁଁ ଶିଖାଇବା ପାଇଁ ଚେଷ୍ଟା କରିବି। ଧନ୍ୟବାଦ।